ଦେବ ଦୀପାବଳି ହେଉଛି ଦେବତାଙ୍କ ଉଦ୍ଦେଶ୍ୟରେ ଅର୍ପିତ ନୈବେଦ୍ୟ ଦୀପ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେତ୍ ପାପ ସନ୍ଧ୍ୟା ଦୀପ ନମସ୍ତୁତେ। ଦୀପ କେବଳ ଅନ୍ଧକାରକୁ ଦୂର କରେ ନାହିଁ, ଦୀପର ଯେଉଁ ଆଲୋକ ତାହା ସମସ୍ତଙ୍କର ବିବେକକୁ ଜ୍ଞାନକୁ ଉଦ୍ଭାସିତ କରେ। ମଣିଷର ଯେଉଁ କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ରହିଛି ଷଡ଼ରିପୁ ରହିଛି ତାକୁ ଦୂର କରେ, ଭଲ ମଣିଷ ହେବା ପାଇଁ ପ୍ରେରଣା ଦିଏ। ଏବଂ ଯେଉଁ ସଚରାଚର ଦୀପାବଳିରେ ସାଧାରଣ ନ ରକ୍ତମାଂସ ଦେହଧାରୀ ମଣିଷ ସେ ଯେମିତି ତା'ର ପିତୃପୁରୁଷକୁ ନୈବେଦ୍ୟ ଦେଇକରି ମୁକ୍ତି ମୋକ୍ଷ ନିର୍ବାଣ କାମନା କରେ ଏବଂ ଆଶୀର୍ବାଦ କାମନା କରେ, ଠିକ୍ ସେମିତି ଭଗବାନ ଜଗନ୍ନାଥ କଳିଯୁଗର ଏକମାତ୍ର ସତ୍ୟ ସନାତନ ପରମ ବ୍ରହ୍ମ ଦାରୁ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ତାଙ୍କର ଦେବତାଙ୍କୁ ଯାହା କହିଲେ ପ୍ରଫେସର ଶତପଥୀ, ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗରେ ଯେଉଁ ଚାରୋଟି ରୂପ ରହିଛି ସେଇ ଚାରୋଟି ରୂପରେ ଭଗବାନ ଜଗନ୍ନାଥ ଆବିର୍ଭୂତ ହୋଇକିରି ତାଙ୍କର ପିତୃପୁରୁଷଙ୍କୁ ସେ ଆବାହନ କରନ୍ତି ଏବଂ ନିଜର ଭକ୍ତି ନୈବେଦ୍ୟ ଅର୍ପଣ ସଙ୍ଗେ ସଙ୍ଗେ ଏବଂ ପୁରୀ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡକୁ ଚାରି ଯୁଗର ଏଇ ପିତା ପ୍ରପିତାମହ ଏମାନେ ସବୁ ଚାଲି ଆସନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରନ୍ତି। ଏବଂ ଯେଉଁ ଦୀପ, ଏ ଦୀପର ପରମ୍ପରା ଯାହା ଆମର ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ଯେଉଁ ଦୁଇ ବର୍ଷ ଧରି କରିଆସୁଛି, ଏ ବର୍ଷ ତୃତୀୟ ବର୍ଷରେ ପଦାର୍ପଣ କରିଛି। ମନ୍ଦିର ଭିତରେ ଦେବ ଦୀପାବଳି ପାଳନ କରାହେଉଥିଲା ଏବଂ ପ୍ରଥମ କରିକିରି ସେଇ ମନ୍ଦିର ଭିତରର ଦୀପଟିକୁ ବାହାରକୁ ଆସୁଛି ଏବଂ ସିଂହଦ୍ୱାର ପାଖରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଦୀର୍ଘ 3 କିଲୋମିଟର ବ୍ୟାପୀ ସଚରାଚର ଜୀବଜଗତର କଲ୍ୟାଣ ପାଇଁ ବିଶ୍ୱଶାନ୍ତି ପ୍ରତିଷ୍ଠା ପାଇଁ ଏଇ ଯେଉଁ ଦୀପଦାନ ମହୋତ୍ସବର କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି, ଏହା ଏକ ନିଶ୍ଚିତ ଭାବରେ ଏକ ଅଭିନନ୍ଦନୀୟ ପଦକ୍ଷେପ ଓଡ଼ିଶା ଇଣ୍ଟରନ୍ୟାସନାଲ୍ ସେଣ୍ଟର ପକ୍ଷରୁ। ଏମାନେ ଯେଉଁ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ କରିକିରି ଜଗତର ବିଶ୍ୱବାସୀଙ୍କର ମଙ୍ଗଳ ସହିତ ପ୍ରତ୍ୟେକ ମଣିଷ ନିଜର ଅନ୍ତରାତ୍ମାକୁ ଶୁଦ୍ଧ କରିବା, ସାଧୁତା ସଚ୍ଚୋଟତା ସଂସ୍କାର ସେବା ସମର୍ପଣ ଭାବ ନେଇକିରି ଏଇ ଯେଉଁ କାର୍ଯ୍ୟକ୍ରମଟି 3 ବର୍ଷ ଧରି ଆୟୋଜନ କରିଆସୁଛନ୍ତି, ଆନନ୍ଦ ପ୍ରଦାନ କରୁଛି, ବିଶ୍ୱବାସୀଙ୍କୁ କଲ୍ୟାଣ ପ୍ରଦାନ କରୁଛି। ଏବଂ ଯେଉଁ ବିଶ୍ୱରେ ଯେଉଁ ମହାମାରୀଠୁ ଆରମ୍ଭ କରିକିରି ଯେଉଁ ଭୟାନକ ଯୁଦ୍ଧର ବିଭୀଷିକା ଦେଖିବାକୁ ମିଳୁଛି ତାହା ମଧ୍ୟ ଏଠି ମୂଳୋତ୍ପାଟନ ହେବ। ଏବଂ ସବୁଠୁ ବଡ଼ କଥା ହେଉଛି ଏଇଦିନ ଗୋଟିଏ ପାଠ ପରିଧାନ କରନ୍ତି, ତାହା ନାଁ ହେଉଛି କାଶୀ ପଡ଼ିଆ ପାଟବସ୍ତ୍ର। ଏବଂ ଏଇ ଯେଉଁ ପାଟବସ୍ତ୍ର ପରିଧାନ କରନ୍ତି ତା ରଙ୍ଗ ହେଉଛି ଧଳା, କିନ୍ତୁ ମହାପ୍ରଭୁ ଜଗନ୍ନାଥ ଆପଣଙ୍କର ହଳଦିଆ ପଟି ଧଡ଼ିରେ ପରିଧାନ କରନ୍ତି ଏବଂ ବଳଭଦ୍ର ବଡ଼ ଠାକୁର ମହାପ୍ରଭୁ ସେ ନୀଳ ରଙ୍ଗର ପଟିର ଧଳା ପାଟବସ୍ତ୍ର ପରିଧାନ କରନ୍ତି। ମା ସୁଭଦ୍ରା ଜଗଜ୍ଜନୀ କୃପାମୟୀ ମା ସୁଭଦ୍ରା ଲାଲ ରଙ୍ଗର ପାଟ ଧଳାରେ ଲାଲ ରଙ୍ଗର ବର୍ଡ଼ର ବା ଆପଣଙ୍କର ପଟି ଥାଇକିରି ବସ୍ତ୍ର ପରିଧାନ କରନ୍ତି। ଏବଂ ଏଠି ଆପଣଙ୍କର ଯେଉଁ ଚୁନା ସେବକ ଏବଂ ଆପଣଙ୍କର ଯେଉଁ ଭଣ୍ଡାର ମେକଅପ୍ ଏବଂ ପୂଜା ପଣ୍ଡା ଏଇମାନେ ଏଇ କାର୍ଯ୍ୟକ୍ରମରେ ସମ୍ପୃକ୍ତ ରହି ମହାଦୀପ ପ୍ରତ୍ୟେକ ଥର ଆପଣଙ୍କର ଦେବ ଦୀପାବଳିରେ ଆଉ ଶୁକ୍ଳ ଏକାଦଶୀରେ ପ୍ରତ୍ୟେକ ଏକାଦଶୀରେ ମହାଦୀପ ଉପରୁ ଯାଏ ଏବଂ ଦେବ ଦୀପାବଳିରେ ଆପଣଙ୍କର ଶିଖରକୁ ଆମଳକ ଶ୍ରୀ ଯେଉଁ ଅଛି ଅଁଳା ଶ୍ରୀ ଅଛି ଯେଉଁଠି ନୀଳଚକ୍ର ଅଛନ୍ତି ଦଧିନୌତି ଅଛି ସେଠି ମହାଦୀପ ଦେଇ ସେମାନେ ଗଜପତିଙ୍କର କଲ୍ୟାଣ ସଙ୍ଗେ ସଙ୍ଗେ ଜଗତର କଲ୍ୟାଣ ପାଇଁ ପରମ୍ପରା ସହିତ ଜଡ଼ିତ। ଏ ଯେଉଁ ବେଶ କଥାଟା କହିଦେଲେ ଇଏ ହେଉଛି ଶ୍ରାଦ୍ଧ ବେଶ, ସେ ନିଜେ 3/4 ମୂର୍ତ୍ତି ଶ୍ରାଦ୍ଧ ବେଶରେ ରହିକିରି ତାଙ୍କର ପିତୃପୁରୁଷମାନଙ୍କୁ ଅର୍ପଣ କରୁଛନ୍ତି। ଶ୍ରାଦ୍ଧ ସମୟରେ ବା ପିଣ୍ଡ ଶ୍ରାଦ୍ଧ ବସ୍ତ୍ର ଜଗନ୍ନାଥ ବି ପିନ୍ଧନ୍ତି, ମା ବି ପିନ୍ଧନ୍ତି, ମା ତାଙ୍କର ଲାଲ ବର୍ଡର ମଧ୍ୟ ଧଳା ଜଗନ୍ନାଥଙ୍କର ହଳଦିଆ ବର୍ଡର ଏବଂ ବଳଭଦ୍ର ବଡ଼ ଠାକୁର ସମସ୍ତେ କିନ୍ତୁ ଶ୍ୱେତ ବର୍ଣ୍ଣର ପିନ୍ଧନ୍ତି।